ଭିତ୍ତିଭୂମି ସତ୍ତ୍ୱେ ଦିଗହରା ବ୍ୟାଘ୍ର ପ୍ରକଳ୍ପ ଆଶା ଓ ଆଶଙ୍କାରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପ ମଣିଷ ମାରିଲା ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ମରଣ ମୁହଁରେ ପଡ଼ିଲା କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବଳ ମହାବୀର ଏସବୁ ଘଟଣା ପାଇଁ 4 ବର୍ଷ ଧରି ଏନ୍ଟିସିଏ ଦ୍ୱାରା ବ୍ୟାଘ୍ର ପ୍ରକଳ୍ପ ଉପରେ ଏକ ପ୍ରକାରର ରୋକ ଲାଗିଥିଲା ଆଉ ଏବେ ଏହି ରୋକ ପ୍ରଶମିତ ହେବାରେ ଦେଖାଯାଇଛି ସେପଟେ ଅତୀତର ତ୍ରୁଟିକୁ ସୁଧାରି ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ାଯାଇଛି ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଭାଗ ଇତିମଧ୍ୟରେ ଏନ୍ଟିସିଏର ସ୍ୱତନ୍ତ୍ର ପ୍ରତିନିଧି ଦଳ ପର୍ଯ୍ୟାୟକ୍ରମେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ବ୍ୟାଘ୍ର ପ୍ରକଳ୍ପର ଇଲାକାକୁ ବୃଦ୍ଧି ପାଇଁ ଉଦ୍ୟମ ମଧ୍ୟ ହେଉଛି ଏହି କ୍ରମରେ ଅସନବାହାଲ ଓ କଟରଙ୍ଗ ଭଳି ଗ୍ରାମବାସୀଙ୍କୁ ସରକାରୀ ତଥା ଆର୍ଥିକ ସହାୟତା ଦିଆଯାଇ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯିବା ପ୍ରକ୍ରିୟା ଆଗେଇ ଚାଲିଛି ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟାଘ୍ର ପ୍ରକଳ୍ପ ପୁନଃ କାର୍ଯ୍ୟକ୍ରମ ପାଇଁ ଏକ ପ୍ରକାରର ଆଶା ସଞ୍ଚାରିତ ହୋଇଛି ଏବେ ବର୍ତ୍ତମାନ ଆମେ ଟାଇଗର ରିଜର୍ଭ ମ୍ୟାନେଜମେଣ୍ଟରେ ଆମେ ଫୋକସ୍ କରୁଛୁ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଟୋଟାଲ୍ ଇଣ୍ଟେନ୍ସିଭ୍ ପ୍ୟାଟ୍ରୋଲିଂ କରୁଛୁ ତାପରେ ହ୍ୟାବିଟାଟ୍ ଇମ୍ପ୍ରୁଭମେଣ୍ଟ ପାଇଁ ମେଡୋ ମ୍ୟାନେଜମେଣ୍ଟ ସେଇଟା ଗୋଟେ ଲିମିଟିଂ ଫ୍ୟାକ୍ଟର ଅଛି ସୋ ତା ଉପରେ ଆମେ ଫୋକସ୍ କରୁଛୁ ସୋ ଦେଟ୍ ପ୍ରେ ବେସ୍ ଇନକ୍ରିଜ୍ ହେବ ତାପରେ ଇନଭାଇଲେଟ୍ ସ୍ପେସ୍ ଅନ୍ଡିଷ୍ଟର୍ବଡ୍ ସ୍ପେସ୍ ଗୁଡ଼ାକ ଆମେ କ୍ରିଏଟ୍ କରିବା ପାଇଁ ପୁରା ଫୋକସ୍ କରୁଛୁ ସୋ କେତେଟା ଭିଲେଜେସ୍ ଭଲଣ୍ଟରି ଆସିକରି ରିଲୋକେଟ୍ କରିବା ପାଇଁ ଆପ୍ଲିକେସନ୍ ଦେଉଛନ୍ତି ସୋ ତା ଉପରେ ବି ଆମେ କନ୍ସେଣ୍ଟ୍ରେଟ୍ କରୁଛୁ ଜୈବ ବିବିଧତାରେ ପରିପୂର୍ଣ୍ଣ ଅନୁଗୁଳ ନୟାଗଡ଼ କଟକ ଓ ବୌଦ୍ଧ ଜିଲ୍ଲାର ପ୍ରାୟ 795.52 କିଲୋମିଟର ଜଙ୍ଗଲକୁ 1976 ମିଳିଥିଲା ଅଭୟାରଣ୍ୟର ମାନ୍ୟତା ପାରିପାର୍ଶ୍ୱିକ ପରିସ୍ଥିତି ସହ ପ୍ରାକୃତିକ ପରିବେଶରେ ଏଠାରେ ବିଭିନ୍ନ ପ୍ରଜାତିର ବାଘଙ୍କ ସନ୍ଧାନ ମିଳିବା ପରେ ଏହାକୁ 2007 ବ୍ୟାଘ୍ର ପ୍ରକଳ୍ପ ରୂପେ ପରିଣତ କରାଯାଇଥିଲା ବିଶେଷ ଭାବେ 2014 ଗଣନା ପରେ ଏଠାରେ 2 ମହାବଳ ବାଘ ଥିବା ଜଣାପଡ଼ିବା ପରେ ମହାବଳ ବାଘର ବଂଶ ବିସ୍ତାର ପରିକଳ୍ପନା ସ୍ୱରୂପ ଏହି ସାତକୋଶିଆ ଅଭୟାରଣ୍ୟରେ 2016 ବ୍ୟାଘ୍ର ପ୍ରକଳ୍ପ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା 2018 ଜୁନ୍ 21 ଓ ଜୁନ୍ 28 ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ମହାବୀର ଓ ସୁନ୍ଦରୀକୁ ଅଣାଯାଇଥିଲା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଭୟାରଣ୍ୟରେ ଛଡ଼ାଯାଇଥିଲା ବନ ବିଭାଗର ଚରମ ଅବହେଳା ଯୋଗୁଁ ଶିକାରୀଙ୍କ ଜାଲରେ ପଡ଼ି ଅଣ୍ଡିରା ବାଘର ମୃତ୍ୟୁ ହେବା ଓ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ମଣିଷଖିଆ ପାଲଟିବାକୁ ନେଇ ବେଶ କଟୁ ସମାଲୋଚନାର ଶିକାର ହୋଇଥିଲା ବନ ବିଭାଗ ଯାହା ଏବେ ବି ବଳବତ୍ତର ରହିଛି ବନ କର୍ମଚାରୀମାନଙ୍କର ନିହାତି ଦକ୍ଷତା ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏଭଳି ଗୋଟେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ କେଉଁ ଦିଗ ଉପରେ ବୈଷୟିକ ଦିଗ ଉପରେ ସେମାନେ ଜ୍ଞାନ ରଖିବା କଥା ସେଟାକୁ ଆହରଣ କରିବା କଥା ସେଟାକୁ ଦେଖିବାର ଆବଶ୍ୟକତା ରହିଛି 2 ସ୍ଥାନୀୟ ଅଧିବାସୀମାନଙ୍କ ସହଯୋଗ କେମିତି ନିଆଯାଇପାରିବ ଏବଂ ସେମାନେ ଏହି ପ୍ରକଳ୍ପକୁ କେମିତି ପୂର୍ଣ୍ଣ ପ୍ରମାଣରେ ସହଯୋଗ କରିବେ ଏବଂ ସେଥିରୁ ତାଙ୍କୁ କ'ଣ ଲାଭ ହେବ ସେଭଳିଆ ଗୋଟେ ଯଦି ପରିସ୍ଥିତି ଆମେ ସୃଷ୍ଟି ନ କରିପାରୁଛନ୍ତି ତାହେଲେ ବାଘ ପ୍ରକଳ୍ପ ଆଉଥରେ ଏଠି ତିଆରି ହୋଇପାରିବ ନାହିଁ ଜାତୀୟ ପଶୁର ସୁରକ୍ଷା ଏକାନ୍ତ ଆବଶ୍ୟକ ଏଭଳି ସ୍ଥଳେ ଯେଉଁ ବନ କର୍ମଚାରୀଙ୍କ ପାଇଁ ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପ ଏକ ପ୍ରକାରର ଦିଗହରା ହୋଇଛି ସେମାନଙ୍କ ବଦଳରେ ଅଭିଜ୍ଞ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ସମ୍ପାଦନ କଲେ ସମ୍ଭବତଃ ପ୍ରକଳ୍ପ ସଫଳ ହୋଇପାରେ ବୋଲି ବିଶେଷଜ୍ଞଙ୍କ ମତ ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍